ଏବେ ତ ହୋଲି ଆସିଲାଣି। ହୋଲି ଆସିଲେ ମୋର ରାଶିବୁଡ଼ା ବହୁତ ମନେ ପଡ଼େ। ଗାଁରେ ଛୋଟବେଳେ ରାଶିବୁଡ଼ା ହୁଏ ହୋଲି ପୂର୍ବଦିନ, ଆଉ ଆମେ ସମସ୍ତେ ଚାହିଁଥାଉ କେମିତି ଆମକୁ ଆମ୍ବ ମିଳିବ ଖାଇବା ପାଇଁ। ଆଉ ତାଙ୍କ ଗୋପାଳମାନଙ୍କ ଘରେ ଯେଉଁ ଭେରାଇଟି ଭଜା ହେଇଥାଏ, ତରକାରୀ ହେଇଥାଏ, କ୍ଷୀରି, ପୁରୀ, ସେସବୁ ଖାଇବାକୁ ମିଳିବ। ସାଙ୍ଗ ହେଇକି ସମସ୍ତେ ମିଶିକି ଆ ଘର ତା ଘର ବୁଲି ବୁଲି ଖାଇବୁ, ସେ ଯେଉଁ ମଜା ଥାଏ ସେ ମଜା କିଛି ଅଲଗା। ଏବେ ଆଉ ସହରରେ ରହିଲା ବେଳେ ସେଇ ହୋଲିର ମଜା ଆସୁନି। ଏବେ ଏଠି ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ହୋଲି ଖେଳ ହେଉଛି। ଏ ଭଜାଟା କେମିତି କରିବେ କହୁଛି। ସୋରିଷ, ଶୁଖିଲା ଲଙ୍କା, ପିଆଜ ଟିକେ ଭାଜିଦେବେ। ତାପରେ କଦଳୀକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଲୁଣ ହଳଦୀ ଦେଇ ଅଧା ସିଝା କରିଦେବେ। ଅଧା ସିଝା ହେଇଗଲା ପରେ ଗୁଡ଼ କିଛି ନେବେ, ଟିକେ ତେନ୍ତୁଲି ନେବେ, ସେଇଟାକୁ ଚକଡ଼ିକି ତା'ର ମଣ୍ଡଟା ବାହାର କରିଦେବେ। ଗୁଡ଼ ଆଉ ତେନ୍ତୁଲିର ଯେଉଁ ରସଟା ଅଧା ସିଝା କଦଳୀ ଭଜାରେ ଦେଇ ତାକୁ ଖୋଲା ରଖି ପୋଡ଼ ପୋଡ଼ କରି ଭାଜିଦେବେ, ନହେଲେ ସିଝେଇଲେ କଦଳୀ ଟିକେ ଅଧିକା ସିଝିଯିବ। ଆଉ ତାକୁ ଟିକେ ବରାବର ଗୋଳେଇବା ପାଇଁ ପଡ଼ିବ। ହେଇସାରିଲା ପରେ, ପୋଡ଼ ପୋଡ଼ ନାଲି ନାଲି ହେଇସାରିଲା ପରେ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦିଆହେବ। ଗୋଟେ ଥର କରିକି ଦେଖନ୍ତୁ ନା କେତେ ଟେଷ୍ଟ ଲାଗିବ। ମୋତେ ଏଇ ସ୍ପେଶାଲ୍ ଖଟା ମିଠା କଦଳୀ ଭଜା ବହୁତ ପସନ୍ଦ। ଯେଉଁମାନେ ଗାଁରେ ଛୋଟବେଳେ ରାଶିବୁଡ଼ାରେ ଖାଇଥିବେ, ସେମାନେ ନିଶ୍ଚିତ ଜାଣିଥିବେ ଏଇ କଦଳୀ ଭଜାର କେତେ ଟେଷ୍ଟ। ଆପଣମାନେ ବି ଛୋଟବେଳର ହୋଲି ସ୍ମୃତି ମୋତେ ବି ଜଣାନ୍ତୁ।